अष्टम अध्याय श्रीसुतवाच कहती शुद्ध ब्रह्मवेता शुण मुनि शुद्ध चेता सकले मिशी दुख शोके मिलिले गंगार उदके मृत्यु उदक दान अर्थे द्रौपदी कुंतीर सम्मते अपरे जेते नारी गणे सकल मोह निवार शोक निवारणे गंगार तीरे शोक मने मिलिले सर्वबंधु जने धर्मनंदन भीमसेन अंबिका सुत जे अर्जुन गांधारी सुत जे शोके कांदी धरणी गांधारी सुत शोके कांदी धरणी लोटिला द्रौपदी एमंत सर्वमन दुखी कुंती कांदई अश्रुमुखी विकले करंती रोदन विकले करंती रुदन पुत्र मरण शोकाच्छन व्यास समते समेते सर्वमुनि कृष्णे बसिले संगे घेनी धर्म पुराण इतिहासे मुनि जे कहती विश्वासे मिथ्या संसारे विष्णु माया के सत्य करि पारे हा कालर क्रीड़ा ए जगत काल को के अछि समर्थ सृष्टिपाल ई पुणी हरे काल क्रीडई ए संसारे काहार प्रिया प्रीति नाही ए मिछ ए सत बोली होई शोके हरिले नारायण एबे हे शुण मुनिगण दृष्ट राजा ए संगे थिले मने कुतर्क भाव बळे ताहांकु प्रभु माया करी अर्जुन गांडीबे संहारी युधिष्ठिरंकु राज्य देले अबनी भारा निबारिले उत्तम तिनि अश्वमेध कराई सकल संपद राजार नाम मोहितले इंद्रर प्राय संपादिले पंडुपुत्रंकु करी भाव संगते सात्यकी उद्धव व्यास संगते जेते मुनि कृष्ण पूछिले भाव घेनी संतोषे सर्वमुनि गणे पूजिले श्रीकृष्ण चरणे ताहांकु मागी अन्य जान रथे साजिले भगवान द्वारका जीवे नर हरि बजाई मंगल महुरी एबे हो शुण सर्वमुनि उत्तरा विराट नंदिनी थिला जे अभिमन्यु अंते पति मरण शोक चिते विधिरे तार गर्भवास कुंती द्रौपदी महातोष तार गर्भकु कोप कला कानने द्रोण गुरु बला अर्जुन हस्ते दंड पाई लुचिला घोर बने जाई सही न पारी अभिमाने कोपे पशिला तार मने संकल्पे करी गंगा जले धनुकु धरी कोपा नले मंत्र उच्चारी ब्रह्मस्वर कहई द्रोणक कुमर तू जे कठोर बशस्त्र बर बनीय पांडक कर एमंत पेशिला नाराच गगने जेनेर बितेज विश्व आकाश आवरिला ताते जे भुवन कंपिला गगन घोटी जे आसई देखी उतरा भय पाई धामई प्राणर विकले केशवसन संभाळे विकले बेनिकर तोली डाकई रखब नमाळी हे देव देव जगन्नाथ भारा निबारे तोर जात अनाथ नाथ भाव ग्राही घोर संकटु कर त्राही तो हुन जाणईयान निर्भये संकट भंजन ए जे गगन मार्गेश्वर आसई जेने दिवाकर पांडव कूल ए हरिब एहांकु केबा निबारिब तोर शरण गली मुहि हे प्रभु रख भाव ग्राही ए गर्भर बितले थाऊ मोर जीवन बाण दहु उत्तरा वाक्य कने शुणी जानिले प्रभु चक्र पाणी द्रोण कुमर अपमाने लुचि जे थिले घोर मने मंत्री नाराच ब्रह्मस्वर प्रहार करी कोप फर मेदिनी अपांडक कर मुहि करिबी प्रतिकार हेमंत कृष्ण मुख शुणी अर्जुन निज धनु आणी सूर्यर प्राय एक पंच नाराच शस्त्र मुखे मारी चाहिला कृष्ण मुख अंते कहई कृष्ण रख ताहा जानिले नर हरि तक्षणे चक्र कुसुमरी बोइले शुण सुदर्शन रख तू पांडव जीवन बेगे से कृष्ण आज्ञा पाई जही पांडव पांच भाई
ତାହାକୁ ବେଗେଆ ବୋରିଲେ ଗୋବିନ୍ଦ କରେ ବିଜେ ତାହାଙ୍କୁ ବେଗେଆ ବୋରିଲା ଗୋବିନ୍ଦ କରେ ବିଜେ କଲା। ତତ୍କ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବରି ସେ ମାୟାଧର ଚକ୍ର ପାଣି କେହୁ ପାରିବ ପରିମାଣି। ସ୍ୱଭାବେ ସେଇ ବ୍ରହ୍ମସାର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତତ୍କ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି ପଞ୍ଚପୁତ୍ରକୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠେ କୁଣ୍ଠିତ କହେ ବାଣୀ। କୁନ୍ତି ଉବାଚ କହଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମତେ ତ୍ରାହି। ଭୋନାଥ ନମୁତ ପୟରେ ଆଦି ପୁରୁଷ ଭୋନାଥ ନମୁତ ପୟର ଆଦି ପୁରୁଷ ବିଶ୍ବେଶ୍ୱର। ପ୍ରକୃତି ପରେ ତୋର ବାସ ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ ତବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି ଅବ୍ୟୟ ଆତ୍ମା ରୂପେ ପୁରୀ। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟ ଯେ ନାୟକ ସେ ଯେନେ ନାଟେ ମୋହଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ସେ ନଚାଇ। ଦିଖନ୍ତା ପ୍ରାଣୀ ମନ ମୋହେ ସତ୍ୟ ବିଚାରି କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ କାହୁଁ ଦେଖିବ ଅନ୍ୟଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶୀ ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ ତୋଳି ରଖିଲୁ ଗୋପର ସମ୍ପଦ। ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳ ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟୁ ଉଦ୍ଧାରି। ଭୀମକୁ ବିଷ ଲଡୁ ଦେଲେ ତୁ ସେବେଳେ ରଖିଲୁ ତୁ ଭଲେ। ଚତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ବଞ୍ଚିଲୁ ନାନା କ୍ଲେଶେ। ଦୁହେଁ ଦୁର୍ଜନ ବନ ନାଶୁ ତୁ ନାଥ ଆତ୍ମାକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହିଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ରହଇ ଯେ ମୁଖେ ତୋ ନାମ ଧରଇ। ତୋହର ଦରଶନ ଫଳେ ଜୀବ ରହଇ ନିଶ୍ଚଳେ। ପରମ ମୁଖ୍ୟ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେତେ ଥାଇ। ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତଜନଙ୍କ ଅର୍ଥେ ତୁ ହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସୌମ୍ୟ ତୁ ବସୁ ସର୍ବଦେହେ ପ୍ରାଣିଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟାନ୍ୟ ଭାବେ ବଳି ଯେ ସନ ଇନ୍ଦ୍ର ଯୁଗେ। ତୋହର ମହିମା କେ ଜାଣିବ ଶରୀରେ ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି।
ପଶୁଙ୍କ ଘରେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ, ଜନ୍ତୁଙ୍କ ମଧ୍ୟରେ ଜଳ ଜନ୍ତୁଙ୍କ ମଧ୍ୟରେ ତୁ ହିଁ ବିହରୁ ମୀନ ରୂପ ହୋଇ, ଏକଥା ଲୋକେ ବିଡ଼ମ୍ବନ, ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳ ଧରି ରୋଳେ ବାନ୍ଧିନ ନନ୍ଦ ନାରୀ, ପଛେ ଲୁଚାଇ ଛୋଟ ଗୋଟି, ତା ଦେଖି ଭୂମିରେ ତୁ ଲୁଟି, ଚକ୍ଷୁରଞ୍ଜନ ଘୋଷି କରେ କାନ୍ଦି ପଡ଼ିଲୁ ତୁ ପୟରେ, ତୋ ନାମ ଚିତ୍ତ ଭୟହର, ଭୟ ତୋ ଯଶୋଦାର ଡର, କିମ୍ପା ତୋ ଯଶୋଦାର ଡର। ତୁ ଦେବ ଯୋଗମାୟା ଅଂଶେ, ଜନ୍ମିଲୁ ଯଦୁ ରାଜା ବଂଶେ, ସ୍ୱଭାବେ ଜନ୍ମ ନାହିଁ ତୋର, ତେଣୁ ତୁ ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କହନ୍ତି ସାଧୁ ଜନେ, ମଳୟ ଯେସନ ଚନ୍ଦନେ, ତ ଜନ୍ମ କରି ଅନୁମାନ ଅପରେ, ଯେତେ ସାଧୁ ଜନ ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି, ତେଣୁ ଦେବକୀ ଗର୍ଭେ ଜାତ ତୁଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମୋହି, ବ୍ରହ୍ମା ସମୀପେ ଦୁଃଖ ବହି, ତାହାର ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ, କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ର ପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି, ଅବିଦ୍ୟା କର୍ମ ବଳେ ପ୍ରାଣୀଏ ଜାତ ଭବ ଜଳେ। ଅତି ହିଁ କ୍ଲେଶ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ, ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ, ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି, ତୋହର ନାମ ମୁଖେ ଫଣି, ମନ ବଚନେ ତୋର ଦିଅନ୍ତି ହରଷେ ପୁଲକ ଲୋମପନ୍ତି। ଏଣୁ ପଶନ୍ତି ତୋ ଚରଣେ, ନିଶ୍ଚିନ୍ତ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖ, ଭବ ପ୍ରମାଦୁ ତୋରେ ସୁଖ। ତୋର ଚରଣେ ତାଙ୍କୁ ରଖେ, ଭବ ପ୍ରମାଦୁ ତୋରେ ସୁଖେ। ସେ ପଦେ ପଶିଲି ଶରଣ, ମତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ, ପାଇବି ଜନ୍ମ ମୁଁ ଜନ୍ମାନ୍ତେ। ମୋ ସହ ଦରପଣେ ହରି, ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ, ତୋତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ, ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କୁ ସୁଖକର। ଯେ ତୋର ରୂପ ଚିତ୍ତେ ଚିନ୍ତି, ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଜେନେ। ଏ ମୋଇ ଭାରା ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ଏମଇ ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳ ସ୍ଥାନେ, ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷି ବଂଶେ, ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ତୋ ଭୋନାଥ ଶ୍ରୀମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବ ବଂଶେ, ଯେସନ ସିନ୍ଧୁ ଜଳ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁଇ, ଦୃଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାସିଲୁ ଦୃଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିନ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକ୍ତ ଜନଙ୍କ ସୁଖ ଘର। ତୋର ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ବେଦ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତୀ ବଚନ କର୍ଣ୍ଣେ ଶୁଣି। ଶ୍ରୀସୁତ ବାଚ, ଅଳପ ହସି ଦାମୋଦର, କୋମଳ ବଚନ ଗମ୍ଭୀର।
କହନ୍ତି ସତ୍ୟ ଏ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶାସି ବ୍ୟାସ ସହିତ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକ ଏକ ବୋଧିଲେ ଇତିହାସ ବାକ୍ୟେ ବିଷ୍ଣୁ ମାୟରେ ସର୍ବସ୍ୱନ ନ ବୁଝେ କୃଷ୍ଣର ବଚନ ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ କପାଳେ ଦେଇ ବେନିକର କହଇ ରାଜା ଯୁଧିଷ୍ଠିର ଶୁଣ ଏ ପ୍ରଭୁ ଦାମୋଦ ଶ୍ରୀ ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ ଦେଖ ଅଜ୍ଞାନ ବୁଦ୍ଧି ମୋର ମୁମୂଢ଼ ଦୃଷ୍ଟ ଦୁରାଚାର ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷହୀନ ମାରି ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭାତୃ ଯେ ଗୁରୁ ସୁତ ଏମାନେ ନାସି ଅବିବେକେ ନିଶ୍ଚୟ ପଶିବି ନରକେ ପଡ଼ିଲି କର୍ମର ଆୟତେ କେବେ ହେ ମୁଖ୍ୟ ନାହିଁ ମତେ ଏମନ୍ତେ ଶାସ୍ତ୍ରର ଭଜନ ଯେ ଧର୍ମ କହେ ମୁଁ ନିଜନ ଏ ରାଜା ବଚନ ରାଜା ବିଷୟ ଶତ୍ରୁ ବୋଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ ଏମନ୍ତ ମତେ ବୋଧ ନୁହେଁ ସକଳ ଘଟେ ହରି ରହେ ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ ଏହି ଅବିଦ୍ୟା ମୋର କର୍ମ ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୁହେ ତହୁଁ ଯେ ତାପ ଉପୁଜିବ କାହାକୁ ଅବା ଭୋଗ ହେବ ଦେହେ ଲାଗଇ ପଙ୍କ ଜେନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ ମଦ୍ୟକୁ ଦେହ ଆଣି ବୋଳି ମଧ୍ୟ ଯେସନ ତାପ ଖାଳି ପ୍ରାଣୀଙ୍କ ବଧ ପ୍ରାଣୀ ହିତେ କାହୁଁ ତରିବ ଯଜ୍ଞ ମତେ ଏମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ ତତ୍କ୍ଷଣେ ପ୍ରଭୁ ନର ହରି ମାୟରେ ତାର ମନ ହରି ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି ସେ ମାୟାଧର ପାଦ ଗତେ ନମୋଇ ଦାସ ଜଗନ୍ନାଥେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାଏ ବୈୟାସିକ୍ୟା ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତିସ୍ତବ ନାମ ଅଷ୍ଟମ ଅଧ୍ୟାୟ।